ନମସ୍କାର, ମୋ ନାଁ ରମଣୀ ରଞ୍ଜନ ଦାସ, ଗ୍ରାମ ଗୋବରୀ, ନବରଙ୍ଗପୁର ଜିଲ୍ଲା, ଓଡ଼ିଶା। 5 ବର୍ଷ ହେଲା ମୁଁ 25 ଏକର ଜମି ଚାଷ କରୁଛି। 15 ଏକର ମୋର ମକା ଏବଂ ମକା ମୋର ମୁଖ୍ୟ ଫସଲ। ନମସ୍କାର, ମୋର ନାଁ ବାସୁଦେବ ସରକାର, ବ୍ଲକ ଉମରକୋଟ, ଡିଷ୍ଟ ନବରଙ୍ଗପୁର, ଓଡ଼ିଶା। ମୋ ପାଖରେ 20 ଏକର ଜମି ଅଛି, ତା ଭିତରୁ 14 ଏକର ଜମିରେ ମକା ଚାଷ କରୁଛି ଆଉ ମୋର ମୁଖ୍ୟ ଫସଲ ହେଲା ମକା। ଯେଉଁ ମୁଁ 15 ଏକର ମକା ଚାଷ କରୁଛି, ତାଇର ମୁଖ୍ୟ ସମସ୍ୟା ଥିଲା ଘାସ। ମକାର ଘାସ ନିୟନ୍ତ୍ରଣ ପାଇଁ ମୁଁ ମାର୍କେଟରୁ ବିଭିନ୍ନ ପ୍ରକାର ଔଷଧ ଆଣିକରି ବ୍ୟବହାର କରୁଥିଲି, ଯେଉଁଥିରେ କି 3-4 ପ୍ରକାରର ଔଷଧକୁ ମିଶ୍ରଣ କରିବାକୁ ପଡ଼ୁଥିଲା। ଏହିସବୁ ବିଭିନ୍ନ ପ୍ରକାର ଔଷଧ ଭିତରେ ଏମିତି କି ମେଡ଼ିସିନ ଅଛି ଯାହାକି 2-3 ପ୍ରକାର ମିଶାଇକି ସିଞ୍ଚନ କରିବାକୁ ପଡ଼ୁଛି ଏବଂ ବେଳେବେଳେ ଏହାର ଅତିମାତ୍ରାରେ ସିଞ୍ଚନ ଦ୍ୱାରା ଫସଲରେ ସାଇଡ୍ ଇଫେକ୍ଟକୁ ଦେଖାଯାଏ। ଏତେ ଖର୍ଚ୍ଚ କରିବା ସତ୍ତ୍ୱେ ମୋର ମକା ଭଲ ହେଉନଥିଲା ଏବଂ ୟିଲ୍ଡିଂ ମୋର କମ୍ ଆସୁଥିଲା, ଯେଉଁଥିରେ କି ଆମର ଲସ୍ ହେଉଥିଲା। ମୁଁ ବହୁତ କ୍ଷତିଗ୍ରସ୍ତ ହୋଇଥିଲି। ଏ ବର୍ଷ ମୁଁ ଜଣେ ସିଞ୍ଜେଣ୍ଟା କମ୍ପାନୀର ପ୍ରତିନିଧିଙ୍କ ଦ୍ୱାରା କାଲାରିସ୍ ଏକ୍ସଟ୍ରା ବିଷୟରେ ଜାଣିପାରିଲି ଏବଂ ବିଶ୍ୱସନୀୟ ଭାବରେ ମୁଁ ମୋର 15 ଏକର ଜମିରେ କାଲାରିସ୍ ଏକ୍ସଟ୍ରା ବ୍ୟବହାର କରିଛି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଘାସ ମୋର ସଫା ହୋଇଯାଇଛି, ମୋର ଗଛ ପୁରା ଗ୍ରୀନନେସ୍ ରହିଲା ଏବଂ ମୁଁ ଭଲ ଫସଲ ପାଇ ବହୁତ ଖୁସି ଅଛି। ସିଞ୍ଜିନ୍ଟା କାଲାରିସ୍ ଏକ୍ସଟ୍ରା ଭାରତ ବର୍ଷର ପ୍ରଥମ ପ୍ରିମିକ୍ସ ଘାସମରା। ଏହାକୁ ବ୍ୟବହାର କରିବାର ସମୟ ହେଉଛି ଘାସ ଯେତେବେଳେ 3-4 ପତ୍ର ହେବ ଏବଂ ଜମିରେ ଆର୍ଦ୍ରତା ଥିବ। ଏହି କାଲାରିସ୍ ଏକ୍ସଟ୍ରାକୁ 1 ପ୍ରତି 1400 ml 200 ଲିଟର ପାଣିରେ ଘୋଳନ କରି ସିଞ୍ଚନ କରିବା ଦରକାର। ସିଞ୍ଜିନ୍ଟା କାଲାରିସ୍ ଏକ୍ସଟ୍ରାରେ ରେନ୍ ଫାଷ୍ଟନେସ୍ ଅଛି, ସିଞ୍ଚନ କରିବାର 2 ଘଣ୍ଟା ପରେ ବର୍ଷା ମାରିଲେ ବି 100% କାମ କରିବ। ଏ ବର୍ଷ ଏଇ କାଲାରିସ୍ ଏକ୍ସଟ୍ରା ମାରିବା ପରେ ମୋର ଭରସା 2 ଗୁଣ ହୋଇଗଲା ଏବଂ ମୁଁ ଭଲ ଫସଲ ପାଇବି ଏବଂ ମୋର ଚାଷୀ ଭାଇଙ୍କୁ ମୁଁ ଅନୁରୋଧ କରିବି ସିଞ୍ଜିନ୍ଟା କାଲାରିସ୍ ଏକ୍ସଟ୍ରାକୁ ୟୁଜ୍ କରିକି ଲାଭବାନ ହୁଅନ୍ତୁ। ସିଞ୍ଜିନ୍ଟା କାଲାରିସ୍ ଏକ୍ସଟ୍ରା କ'ଣ ଆପଣ ନେଉଛନ୍ତି, ସଠିକ୍ ନିଷ୍ପତ୍ତି।